ସାର୍ 15 ତାରିଖ ଗଲା 15 ତାରିଖ ଦିନ ରାତିରେ ରାତି 11:30 ବେଳେ ରଜ ଦ୍ୱିତୀୟ ଦିନ 15 ତାରିଖ ଦିନ ରାତି 11 ବେଳେ ଆଜ୍ଞା କିଏ କୁଆଡ଼େ ଖାଇ ପିଇକି ଆମେ ଶୋଇଛୁ। ପୁଅ ଯାଇଥିଲା କାମକୁ ଗୋଟେ ଢଳେଇ ରଡ଼ିଓ ଢଳେଇ ପକାଇବା ପାଇଁ, ସେ ମିସ୍ତ୍ରୀ କାମ ଆଜ୍ଞା ଦିନ ମଜୁରିଆ କରେ, ତେଣୁ ସେ ସିଆଡ଼ୁ ଆସିଲା ବେଳକୁ 11:30 ରାତି ଭିତରେ ସେ ଫେରୁଥିଲା। ତା ଗାଡ଼ି ଗୋଟେ ବାଇକ୍ ନେଇକି ଯାଇଥିଲା, ତା ଗାଡ଼ିର ଚେନ୍ଟା ପୁରୁଣା ଗାଡ଼ିଟା ଚେନ୍ଟା ଖସିଗଲା। ସେ ଚେନ୍ ଖସିବା ଭିତରେ ସେ ତାକୁ ଚେନ୍ ନ କହୁଛି, ଆମ ଘର ପାଖରେ ଗୋଟେ କୁଛତ୍ର ଗୁଣ୍ଡା ଯାଇକି ଘର କରିଛି ତା ବାରିକ ଲୋକ ଜଣେ ହେମନ୍ତ, ତା ନାଁ ହେଉଛି ହେମନ୍ତ ବାରିକ। ସିଏ ସେଇଠୁ କାର୍ ନେଇକି ପଛରେ ଆସୁଥିଲା, କହିଲା ଏଇ ଏଇ ଶଳା ପାଣି ଟଙ୍କା ପାଖା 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 ଶଳା କ'ଣ ଶଳା ଆଗରେ ଗାଡ଼ି ଥୋଇକି ଅଛି ଭି ଆଇ ପି ବେଳା ଶଳା ଛୁଇଲେ ଶଳା ତୁ ଆଗରେ ଆଜ୍ଞା ଇଏ ତ ଛୁଆଳିଆ ଲୋକ, ତା କଥା ଶୁଣିକି ଇଏ କହିଲା କ'ଣ ସେମିତି କଥାବାର୍ତ୍ତା କରୁଛୁ। ତାର ଟିକେ ବୋଲିବାଣୀ ହେଲେ, ବୋଲିବାଣୀ ହେବା ଭିତରେ ତା ବଂଶଧର ଅଛନ୍ତି ଗାଁ ଭିତରେ, ସେ ତା ଭାଇମାନଙ୍କୁ ଫୋନ୍ରେ ଡାକି ତାକୁ ମାରଧର କରି ଗଡ଼ିଆ ତଡ଼ା କରିବା ଭିତରେ ଇଏ ଏକୁଟିଆ ସେ 10-12 ଜଣ ଇଏ କ'ଣ ହେଲା ଜୀବନ ବିକଳରେ ପଳେଇ ଆସିଲା ଗାଡ଼ି ଫାଡ଼ି ଛାଡ଼ିକି ଘରକୁ। ଏଠୁ ବୋଧେ 200 କିଲୋମିଟର ଖଣ୍ଡେ ହେବ ଆମ ଘର, ସେ ଯେଉଁଠି ଗଣ୍ଡଗୋଳ ହେଉଥିଲା ସେଇଠୁ 200 କିଲୋମିଟର ଖଣ୍ଡେ ହେବ, ଏ 200 ମିଟର ଖଣ୍ଡେ ହେବ ଆମ ଘର ବୁଝିଲ। ସେ ସେଠୁ ଦୌଡ଼ି ଘରକୁ ପଳେଇଲା, ଘରକୁ ପଳେଇ ଆସିଲା ବେଳକୁ ସିଏ ସମସ୍ତେ ଦୌଡ଼ିକି ଆସି ଆମ ଘର ଭିତରେ ପଶି ତାକୁ ଭିଡ଼ିକି ଧରି ପକାଇଲେ ଘର ଭିତରୁ, ଘର ଭିତରେ ପଶି ଯାଉଥିଲା ଧରି ପକାଇଲେ, ଆମ ଛୁଆ ପିଲା ଛୋଟ ଛୋଟ ଛୁଆ ନେଇକି ଆମ ବୋହୂମାନେ ଶୋଇଥିଲେ, ସିଏ ଉଠିଲେ କ'ଣ ହେଲା କ'ଣ ହେଲା ବୋଲି ଆଉ ସିଏ ତାକୁ ତଳେ ପକାଇ ବାଡ଼ଉଛନ୍ତି, ଇଏ ତାକୁ ବିକାଳେ ଯେତେ ଇଏ କଲେ ଘରେ ପଶି ବୋହୂମାନଙ୍କୁ ବିଡ଼ା ଉଠିଲା ଟଣା ବିଡ଼ା, ମୋ ସ୍ତ୍ରୀକି ବାଡ଼େଇକି ତା ହାତ ଭାଙ୍ଗିଦେଲେ, ମୁଁ ଶୋଇଥିଲି ଆଜ୍ଞା ଗୋଟେ ଫ୍ୟାନ୍ ଲାଗିଥିଲା ମୋତେ ବିକାଳେ ଡାକିଲେ ମୋତେ ନିଦ ହୋଇଯାଇଥିଲା। ମୁଁ ଉଠିଲା ବେଳକୁ କବାଟ ଖୋଲେ ତ କବାଟ ପାଖରେ ଜଣେ ଛିଡ଼ା ହୋଇଥିଲା, ଦେଲା ପାରେ ଆଜ୍ଞା ମୋ ମୁଣ୍ଡକୁ ଫଟେଇଦେଲା, ମୁଁ ସେଇଠି ପଡ଼ିଛି ଆଜ୍ଞା, ମୁଁ କିଛି ଜାଣିନାହିଁ। ମୋତେ ପୋଲିସ ଟେକିକି ନେଇକି ଆସିଲେ ମେଡ଼ିକାଲ, ମୁଁ ଆଉ ଜାଣିନି। ତାପରେ କ'ଣ ହେଲା ପୁଅକୁ ଆସି ପଚାରିଲା ବେଳକୁ ପୁଅ କହିଲା ବାପା ଏଇଭଳିଆ ଭଳିଆ ଘଟଣା, ମୁଁ କିଛି ନାହିଁ, ସେ ଟ୍ୟାପ୍ ମୁଁ ଥରେ ଆଣୁଥିଲି ଇଏ ପାଣି ଟ୍ୟାପ୍ଟା ଖୋଲିକି ଆଣୁଥିଲା, ସେତିକିବେଳେ ତା'ର ମୋର ଟିକେ ପାଟିପୁଟା ହୋଇଥିଲା, ଆଜି ବର୍ଷକ ତଳର କଥା, ସେଇ ରାଗ ରଖିଥିଲା କ'ଣ ମୁଁ ଜାଣିନି। ମୋତେ ବିନା ଦୋଷଟାରେ ମୋତେ ବାଡ଼େଇକିରି ଏଇଆ ଏମିତି କରିଛି ଆଜ୍ଞା। ଥାନାରେ କହିଲୁ, ଥାନାରେ ଏଫ୍ଆଇଆର୍ ଦେଇଛୁ ଆଜ୍ଞା, ଥାନାରେ ଏଫ୍ଆଇଆର୍ ଦେଲା ବେଳକୁ ହଁ କହିଲେ ଆମେ ଆରେଷ୍ଟ କରିଦେବୁ, ଆମେ କରିଦେବୁ ଢମଙ୍ଗ କରିଦେବୁ, ଦେଖିଲା ବେଳକୁ କିଛି ନାହିଁ, ଆଜି 20-22 ଦିନ ହେଲାଣି ଆଜ୍ଞା। ଆମେ ଯାହା ପାଖକୁ ଯାଉଛୁ SP OSP ଯାଉଛୁ, DSP OSP ଯାଉଛୁ, ଥାନାକୁ ଯାଉଛୁ, ଯେଉଁଠିକି ଗଲେ କେହି ଆମ ନ୍ୟାୟ ଦେଉନାହାନ୍ତି। ଆମେ ଆଜ୍ଞା ବୁଲି ବୁଲିକି ସେ ଛୁଆଟା ଘରେ ପଡ଼ିଛି, ତା ଖାଇବା ପିଇବା ସବୁ ବନ୍ଦ, ସେ ମୁରୁଟି ନାଗୁଥିଲେ ଖାଉଥିଲା, ତା ଛୁଆ ପିଲା ଖାଇବାକୁ ବନ୍ଦ, ମୁଁ ବୁଢ଼ା ଲୋକ ଆଜ୍ଞା, ମୋ ଅବସ୍ଥା ସାଙ୍ଘାତିକ ଏଇଭଳିଆ ଅବସ୍ଥାରେ ଆଜ୍ଞା ଆସୁଛୁ ଆଉ କ'ଣ କହିବି। ଏବେ ଆମର ହେଉଛି ଯେଉଁମାନେ ଆମକୁ ବାଡ଼େଇଛନ୍ତି ସେମାନଙ୍କୁ ଗିରଫ କରିବା ଦରକାର, ସେଇମାନେ ଗିରଫ କଲେ ଆମ ମନ ଶାନ୍ତି ଲାଗିବ। ମୁଁ 15 ତାରିଖ ଦିନ ରାତି 11:00 ଆସୁଥିଲି ଘରକୁ କାମ ସାରିକି, ଆସିବା ଭିତରେ ମୋ ଗାଡ଼ିର ଚେନ୍ ଖସିଗଲା ଆମ ଗାଁ ମୁଣ୍ଡଟି, ମୁଁ ଚେନ୍ ଲଗାଇବା ଭିତରେ ହେମନ୍ତ ବାରିକ ସାଡ଼ୁକୁ କାର୍ ଦେହରେ ଆସିଲା, କାର୍ ଦେହରେ ଆସିକି ମୋତେ କହିଲା ଏ ଛୁଆ ଏ ଗାଡ଼ି ପାଖେଇଲି, ମୁଁ କହିଲା ହଁ ଭାଇ ଗାଡ଼ି ପାଖେଇଦେବୁ ଚେନ୍ଟା ଲଗେଇକି, ଏତିକି କହିବା ଭିତରେ ମୋତେ ଏଇଠୁ କହିଲା ଏରେ ସାହୁ କହିଲା ମୁଁ ଶୁଭୁନି 5 ଟଙ୍କା କହିକି, ସେଇଠୁ ମୋତେ ଧକା ପକା ମାରିଲା, ତା ଭାଇମାନଙ୍କୁ ଡକେଇକି ସେଇଠୁ ମୋତେ ବାଡ଼ିଆ ବାଡ଼ି କଲେ, ମୁଁ ଦୌଡ଼ିକି ଘରକୁ ଗଲାବେଳକୁ ମୋତେ ବି ଘରେ ଦୁଆର ଭିଡ଼ିକି ପକାଇକି ବାଡ଼େଇଲେ, ମୋ ହାତ ଭାଙ୍ଗିଦେଲେ, ଫେର ତା'ପରେ ମୋ ସ୍ତ୍ରୀକି ମୋ ବୋଉକୁ ମୋ ବାପାକୁ ବାଡ଼ିଆ ବାଡ଼ି କରିକି ଅତ୍ୟାଚାର କରିକି ଏମିତି ଭିଡ଼ା ଉଠରା କରିକି ଆସିଲି ଆଜ୍ଞା। ଥାନାରେ ଅଭିଯୋଗ କଲୁ, କିଛି କହିଲେ ନାହିଁ, କିଛି ଥାନା ବାଲା କିଛି ବୁଝୁନାହାନ୍ତି ଆଉ। ଆଗରୁ ଗୋଟେ ଟ୍ୟାପ୍ ଦୋଷରୁ ତାର ମୋର ଟିକେ ସଜାସଜି ହେଇକି ରହିଥିଲୁ, ଟ୍ୟାପ୍ ପାଣି ଟ୍ୟାପ୍ ଯୋଗୁଁ ସେ ସେଥିପାଇଁ ରାଗ ରଖିଥିଲା, ବାଡ଼େଇବ ବୋଲି ବାଡ଼େଇଲେ ଆଉ, ଥାନା ବାଲା କିଛି ବୁଝୁନାହାନ୍ତି ଆଜ୍ଞା। ଆଜି 22 ଦିନ ହେଇଯିବ। ଜନ୍ମବେଦୀରୁ ଲୀଳାଖେଳା ସରି ନୀଳକନ୍ଦରକୁ ବାହୁଡ଼ିବେ 3 ଠାକୁର, ଛଳ ଛଳ ଭକ୍ତ ପ୍ରାଣ କାଳିଆ ତୁ ଫେରିବୁ କହୁଛୁ, ବାହୁଡ଼ିବେ ବଡ଼ ଦିଅ ବଡ଼ ଦେଉଳକୁ, ଭାଇ ଭଉଣୀଙ୍କୁ ସାଥିରେ ନେଇ କାଳିଆ ସାଆନ୍ତେ ଆସିଥିଲେ ମାଉସୀ ମା ଘରକୁ, କିନ୍ତୁ 7 ଦିନରୁ 8 ଦିନ ହେବନି, ସରିଯିବ 9 ଦିନ ଯାତ୍ରା, ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବେ ମହାବାହୁ, ଘଣ୍ଟ ଘଣ୍ଟି ହରିବୋଲ ଧ୍ୱନିରେ କମ୍ପିବ ବଡ଼ଦାଣ୍ଡ, ମାଉସୀ ମା ହାତରୁ ପୋଡ଼ପିଠା ଖାଇ ଫେରିବେ ନୀଳାଚଳକୁ, ରତ୍ନ ସିଂହାସନକୁ ଫେରିବା ପାଇଁ ଆରମ୍ଭ ହେଲାଣି କାଳିଆର ସଜବାଜ, ପ୍ରଭୁଙ୍କର ହେବ ଏବେ ବାହୁଡ଼ା ବିଜେ, ବଡ଼ଦାଣ୍ଡେ ଭକ୍ତଙ୍କ ଜିଣିବେ ହୃଦୟ, ଶ୍ରୀକ୍ଷେତ୍ର ପୁରୀରୁ ପବିତ୍ର ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ ଦେଖନ୍ତୁ କେବଳ VOP ନ୍ୟୁଜ୍ରେ।